କାଶ୍ମୀରରେ ବାଟ ହୁଡୁଥିବା ଯୁବକଙ୍କ ପାଇଁ ଭାରତୀୟ ସେନାର ନୂଆ କୌଶଳ। ସନ୍ତ୍ରାସବାଦରେ ସାମିଲ ହେଉଥିବା ଯୁବକଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ପ୍ରୟାସ। ଏହି ପ୍ରୟାସରେ ନିଆଯାଉଛି ସେମାନଙ୍କ ପରିବାର ଲୋକଙ୍କ ସାହାଯ୍ୟ। ଏନକାଉଣ୍ଟର ସାଇଟ୍ କଣାଯାଉଛି ପରିବାର ସଦସ୍ୟଙ୍କୁ। ପରିବାର ଲୋକଙ୍କୁ ଦେଖି ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରୁଛନ୍ତି ସନ୍ତ୍ରାସବାଦୀ। ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ହେବା ପରେ ଏବେ ସେଠାରେ ଶାନ୍ତି ଫେରି ଆସିଛି। ସରକାରଙ୍କ ବିକାଶମୂଳକ ଯୋଜନାର ସୁଫଳ ପାଇବାରେ ଲାଗିଛନ୍ତି ଲୋକମାନେ। ସେଠାକାର ଯୁବଗୋଷ୍ଠୀ ବୁଝିଲେଣି ସେମାନଙ୍କ ପାଇଁ ବନ୍ଧୁକ ନୁହେଁ ବରଂ ଶିକ୍ଷା ଦରକାର, ନିଯୁକ୍ତି ଦରକାର। ନିକଟରେ ଅନୁଷ୍ଠିତ ହୋଇଥିବା ଅର୍ଦ୍ଧସାମରିକ ବାହିନୀର ନିଯୁକ୍ତି ରାଲିରେ ସେହି କଥା ପ୍ରମାଣିତ ହୋଇଛି। ତେବେ ପାକିସ୍ତାନ ପ୍ରୟୋଜିତ ସନ୍ତ୍ରାସବାଦୀ ସଂଗଠନଗୁଡ଼ିକ କାଶ୍ମୀରୀ ଯୁବକମାନଙ୍କୁ ପଥଭ୍ରଷ୍ଟ କରି ପୁଣି ସନ୍ତ୍ରାସବାଦରେ ସାମିଲ କରିବାର ପ୍ରୟାସ କରୁଛନ୍ତି। ମାତ୍ର ସେମାନଙ୍କଠାରୁ ଆଉ ପାଦେ ଆଗରେ ରହିଛି ଭାରତୀୟ ସେନା ଏବଂ ଜମ୍ମୁ କାଶ୍ମୀରର ପୁଲିସ ପ୍ରଶାସନ। ଯେଉଁ ଯୁବକମାନେ ନୂଆକରି ସନ୍ତ୍ରାସବାଦରେ ସାମିଲ ହେଉଛନ୍ତି ସେମାନଙ୍କୁ ପୁଣି ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଗ୍ରହଣ କରାଯାଉଛି ଅଭିନବ କୌଶଳ। ସେମାନଙ୍କ ପରିବାର ଲୋକଙ୍କ ସହାୟତାରେ ଆତ୍ମସମର୍ପଣ କରାଇବାର ବ୍ୟବସ୍ଥା କରାଯାଉଛି। ଏହି ପ୍ରକ୍ରିୟାରେ ଅକ୍ଟୋବର 22 ଦିନ ଜମ୍ମୁ କାଶ୍ମୀରର ବାରମୂଳା ଜିଲ୍ଲାରେ ଆତ୍ମସମର୍ପଣ କରିଛନ୍ତି ନୂଆ ସନ୍ତ୍ରାସବାଦରେ ସାମିଲ ହୋଇଥିବା 2 ଯୁବକ। ଅଲବଦ ନାମକ ଏକ ଆତଙ୍କୀ ସଂଗଠନର ଯୋଗ ଦେଇଥିବା ଆବିଦ ଏବଂ ମେହରାଜ ନାମକ 2 ଯୁବକଙ୍କୁ ଠାବ କରି ସେମାନଙ୍କୁ କାବୁ କରିବା ପାଇଁ ଜାଲ ବିଛାଇଥିଲେ ସେନା ଏବଂ ପୋଲିସ। ଏନକାଉଣ୍ଟର ସ୍ଥାନକୁ ଅଣାଯାଇଥିଲା ସେମାନଙ୍କ ପରିବାର ଲୋକଙ୍କୁ। ପରିବାର ଲୋକ ଅନୁରୋଧ କରିବା ପରେ ଯୁବକ 2 ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଥିଲେ। ସେନା ଏବଂ ପୋଲିସ ତରଫରୁ ସେମାନଙ୍କୁ ଏନକାଉଣ୍ଟର ନ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏବେ ଏହି କୌଶଳ ବେଶ ଫଳପ୍ରଦ ସାବ୍ୟସ୍ତ ହେବାରେ ଦେଖାଯାଉଛି। ଅକ୍ଟୋବର 16 ମଧ୍ୟ ଏହି ଉପାୟରେ ଜହାଙ୍ଗୀର ଅହମ୍ମଦ ଭଟ୍ଟ ନାମକ ଜଣେ ସନ୍ତ୍ରାସବାଦୀ ଯୁବକ ମଧ୍ୟ ତାଙ୍କ ବାପାଙ୍କ ଉପସ୍ଥିତିରେ ସେନା ନିକଟରେ ଆତ୍ମସମର୍ପଣ କରିଥିଲା। ଏହିପରି ଭାବରେ ଆତ୍ମସମର୍ପଣ କରୁଥିବା ଯୁବକମାନଙ୍କ ପାଇଁ ସରକାରୀ ଯୋଜନା ଅନୁଯାୟୀ ଥଇଥାନର ବ୍ୟବସ୍ଥା କରାଯାଉଛି। ପରିବାର ଲୋକ ଏବଂ ସିଭିଲ ସୋସାଇଟି ସହାୟତାରେ ଏହିପରି ପଥଭ୍ରଷ୍ଟ ଯୁବକମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ କ୍ରମାଗତ ପ୍ରୟାସ ଜାରି ରଖିଛି ଭାରତୀୟ ସେନା ଏବଂ ସ୍ଥାନୀୟ ପୋଲିସ। ରିପୋର୍ଟ ଅର୍ଗସ ନ୍ୟୁଜ।